ବିଧାୟକ ନବଦାସ କଂଗ୍ରେସରୁ ଇସ୍ତଫା ଦେବା ସହ କ୍ଷମା ମାଗିଛନ୍ତି। ସେ ତାଙ୍କର ଇସ୍ତଫାପତ୍ର ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଇ ଦେଇଛନ୍ତି। ଇସ୍ତଫାପତ୍ରରେ ନବଦାସ ଲେଖିଛନ୍ତି, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ବିରୋଧରେ ତାଙ୍କର କୌଣସି ଅଭିଯୋଗ ନାହିଁ। ନିରଞ୍ଜନ ପଟ୍ଟନାୟକଙ୍କ ସହ ଭଲ ସମ୍ପର୍କ ରହିଛି, କିନ୍ତୁ ବିଜେଡିରୁ 2019ରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ତାଙ୍କ ଅଞ୍ଚଳବାସୀ ଚାହୁଁଛନ୍ତି। ଲୋକମାନେ ଚାହୁଁଛନ୍ତି ତାଙ୍କ ଅଞ୍ଚଳର ବିକାଶ ହେଉ, ନବୀନ ପଟ୍ଟନାୟକଙ୍କ ସହିତ ହାତ ମିଳାଏ। ଜାନୁଆରୀ 24ରେ ଲୋକଙ୍କ ପରାମର୍ଶ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିବି ବୋଲି ଇସ୍ତଫାପତ୍ର ଲେଖିଛନ୍ତି ନବଦାସ। ଏସବୁ କାରଣରୁ କଂଗ୍ରେସର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲି ବୋଲି ନବଦାସ ଲେଖିଛନ୍ତି। ଏହା ସହ କାର୍ଯ୍ୟକାରୀ ସଭାପତି ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ଇସ୍ତଫା ସହ ରାହୁଲଙ୍କ ଆଗରେ କ୍ଷମା ମାଗିଛନ୍ତି ନବଦାସ। ଆରେ ସିଏ ତାଙ୍କ ଦଳରେ ମିଶୁଛନ୍ତି, ଆରେ ତାକୁ ମିଶୁଛନ୍ତି ତାଙ୍କୁ କ'ଣ ତାଙ୍କ ବିରୁଦ୍ଧରେ କହିକି ମିଶିବେ, ତାକୁ ଟେକାଟେକି କରିକି ମିଶିବେ ନା? ଆଉ ଆଚ୍ଛା କଥା ଇଏ ଆମ ସିଏ କ'ଣ ଆମ ଦଳରୁ ତ ଗଲାଣି, ଆମ ଦଳରୁ ତାଙ୍କୁ ବାହାର କରି ଚାଲୁନି। କଂଗ୍ରେସ ଦଳ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ ଦଳରୁ ବହିଷ୍କାର କରାଇଛି ତାଙ୍କର ବିଶୃଙ୍ଖଳିତ କାର୍ଯ୍ୟ ପାଇଁ।